ଆଜିର ଏଇ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ ବା ବୌଦ୍ଧିକ ସମ୍ପତ୍ତି ଅଧିକାରର କ'ଣ ଏବଂ ତାର ଇତିହାସ। ଆଜି ଆମେ ପଢ଼ିବା ବୌଦ୍ଧିକ ସମ୍ପତ୍ତି ଅଧିକାରର ବିଭିନ୍ନ ପ୍ରକାର ବୌଦ୍ଧିକ ସମ୍ପତ୍ତି ଅଧିକାର ବା components of IPR, components of intellectual property rights। ତ ବୌଦ୍ଧିକ ସମ୍ପତ୍ତି ଅଧିକାର ବିଭିନ୍ନ ଫ୍ୟାକ୍ଟକୁ ନେଇକି ଲାଗୁ ହୋଇଥାଏ, ସେଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ହେଲା କପିରାଇଟ୍ସ ବା ସ୍ୱତ୍ୱାଧିକାର। ସ୍ୱତ୍ୱାଧିକାର ବା କପିରାଇଟ୍ସକୁ ଅଥର୍ସ ରାଇଟ୍ ମଧ୍ୟ କେହି କେହି କହନ୍ତି। ତ କୌଣସି ସ୍ରଷ୍ଟାର ଲେଖା ବା କଳା ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଉପରେ ଥିବା ଅଧିକାରକୁ ସ୍ୱତ୍ୱାଧିକାର ବା କପିରାଇଟ୍ସ କୁହାଯାଏ। ଯଥା ଉଦାହରଣ ଯଦି ଆମେ ନେବା, ତାହେଲେ କୌଣସି ଗାଳ୍ପିକଙ୍କର ଗପ, କୌଣସି କବିଙ୍କର କବିତା, କୌଣସି ନାଟ୍ୟକାରଙ୍କର ନାଟକ ବହି ଇତ୍ୟାଦି ଇତ୍ୟାଦି ଏବଂ ଚିତ୍ରକରର ଚିତ୍ର ମଧ୍ୟ ଏଇ କପିରାଇଟ୍ସ ଭିତରେ ଯାଉଛି। ଯଦି କୌଣସି ବ୍ୟକ୍ତି କାହାରି ଲେଖାକୁ ଚୋରି କରି ନିଜ ନାଁରେ ମାର୍କେଟରେ ଛାଡ଼େ, ତାହେଲେ ସେଇ ମୂଳ ଲେଖକ ବା ମୂଳ ସ୍ରଷ୍ଟା ସେ ଯେଉଁମାନେ ତାଙ୍କ ଲେଖାକୁ ଚୋରି କରିଥାନ୍ତି, ତାଙ୍କ ଉପରେ ଏଇ ଆଇନ ଆଧାରରେ ଆଇନରେ ସହାୟତା ନେଇପାରିବେ ଏବଂ ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ। ବୌଦ୍ଧିକ ସମ୍ପତ୍ତି ଅଧିକାରର ପ୍ରକାର ଭେଦରେ ଯେଉଁ ଦ୍ୱିତୀୟ ପଏଣ୍ଟଟି ଆସୁଛି, ତାହା ହେଉଛି ପେଟେଣ୍ଟ ବା ଏକ ସ୍ୱୀକୃତ। ଏହା କ'ଣ ନା ଏହା ହେଉଛି କୌଣସି ବସ୍ତୁ କିମ୍ବା ନୂତନ କାର୍ଯ୍ୟପ୍ରଣାଳୀର ଉଦ୍ଭାବନ ପାଇଁ ମିଳିଥିବା ସ୍ୱୀକୃତିକୁ ପେଟେଣ୍ଟ ବୋଲି କୁହାଯାଏ ଏବଂ ସାଧାରଣତଃ କୌଣସି ନୂତନ ଭାବେ କାର୍ଯ୍ୟ କରିବା କିମ୍ବା କୌଣସି ଅସୁବିଧାକୁ ସମାଧାନ କରିବାର ଯେଉଁ ଟେକ୍ନିକାଲ ଜ୍ଞାନକୌଶଳ ନିୟୋଜିତ କରାଯାଏ, ତାକୁ ମଧ୍ୟ ଆମେ ପେଟେଣ୍ଟ ବୋଲି କହିବା। ତ ସାଧାରଣତଃ ବୁଝିବାକୁ ଗଲେ ପେଟେଣ୍ଟ କ'ଣ, କାହାକୁ କହିବା ନା ପ୍ରତ୍ୟେକ କମ୍ପାନୀର ତାର ନିଜସ୍ୱ ପ୍ରଡ଼କ୍ଟ ତିଆରି କରିବା ପାଇଁ ସ୍ୱତନ୍ତ୍ର ଜ୍ଞାନକୌଶଳ ଥାଏ। ସେଇ ଜ୍ଞାନକୌଶଳ ତା ନିଜସ୍ୱ ପେଟେଣ୍ଟ। ସେଇ ଜ୍ଞାନକୌଶଳକୁ ଆଧାର କରି ବା ସେଇ ଜ୍ଞାନକୌଶଳକୁ ଚୋରି କରି ଆଉ କୌଣସି କମ୍ପାନୀ ତାର ପ୍ରଡ଼କ୍ଟ ତିଆରି କରିପାରିବ ନାହିଁ। ତେଣୁ ଏହା ମଧ୍ୟ ଯଦି କୌଣସି କମ୍ପାନୀ ଚୋରି କରେ, ତାହେଲେ ସେ ଯେଉଁ ପେଟେଣ୍ଟର ଯିଏ ସ୍ରଷ୍ଟା, ଯେଉଁ କମ୍ପାନୀ, ସିଏ ମଧ୍ୟ ଏଇ ଯେଉଁ ଆଇପିଆର୍ ଲ ଆଧାରରେ ତା ଏଗେନଷ୍ଟରେ ଆଇନରେ ଆଶ୍ରୟ ନେଇଯାଇପାରିବ। ବୌଦ୍ଧିକ ସମ୍ପତ୍ତି ଅଧିକାର ଯେଉଁ ପ୍ରକାର ଭେଦ ରହିଛି ବା କମ୍ପୋନେଣ୍ଟସ୍ ଅଫ୍ ଆଇପିଆର୍ ରହିଛି, ତାର ତୃତୀୟ ପଏଣ୍ଟଟି ହେଉଛି ଟ୍ରେଡମାର୍କ ବା ବ୍ୟାପାର ଚିହ୍ନ। ବ୍ୟାପାର ଚିହ୍ନ ଆମେ କାହାକୁ କହିବା ନା ଟ୍ରେଡମାର୍କ ଏକ ଚିହ୍ନ, ଯାହାଦ୍ୱାରା ଗୋଟିଏ ବ୍ୟବସାୟର ଦ୍ରବ୍ୟ ଓ ସେବା ଅନ୍ୟ ବ୍ୟବସାୟର ଦ୍ରବ୍ୟ ସେବାଠାରୁ ପୃଥକ କରିଥାଏ। ଏହା ଏକ ଶବ୍ଦ ହୋଇପାରେ ବା ବାକ୍ୟ ହୋଇପାରେ ବା ପ୍ରତୀକ ମଧ୍ୟ ହେଇପାରେ। ତ ସେଗୁଡ଼ିକ କ'ଣ ହେଇପାରେ ନା ବ୍ୟବସାୟିକ ଚିହ୍ନ ବା କମ୍ପାନୀ ଲୋଗୋ ହେଇପାରେ, ପ୍ରଚାର ବାକ୍ୟ ସ୍ଲୋଗାନ ହେଇପାରେ ବା ସିମ୍ବଲ ହେଇପାରେ। ଆମେ ଉଦାହରଣ ନେବା ଜିଓର। ଜିଓର ସ୍ଲୋଗାନ କ'ଣ ନା "जियो जी भर के", "जियो जी भर के"। ଯେମିତି ଘଡ଼ି ଡିଟର୍ଜେଣ୍ଟ, "पहले इस्तेमाल करे, फिर विश्वास करे"। ତ ଇଏ ହେଉଛି ସେ କମ୍ପାନୀର ବିଭିନ୍ନ ପ୍ରକାର ଟ୍ରେଡମାର୍କ। ଚିହ୍ନ ହେଇପାରେ, ସ୍ଲୋଗାନ ହେଇପାରେ, ବାକ୍ୟ ହେଇପାରେ। ତ ଏକୁ କହନ୍ତି ଟ୍ରେଡମାର୍କ। ଯଦି ଏଇସବୁ ଜିନିଷକୁ ଅନ୍ୟ କୌଣସି କମ୍ପାନୀ ଚୋରି କରିନିଏ, ତାହେଲେ ମୂଳ କମ୍ପାନୀ ତାଙ୍କ ଏଗେନଷ୍ଟରେ ଏଇ ଆଇପିଆର୍ ଲକୁ ପାଥେୟ କରି ଆଇନରେ ଆଶ୍ରୟ ନେବା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ମଧ୍ୟ ଦିଆଯିବା ସହିତ ଯେଉଁ ମୂଳ କମ୍ପାନୀର ଟ୍ରେଡମାର୍କକୁ ସୁରକ୍ଷା ମିଳିଥାଏ। ଚତୁର୍ଥ ପଏଣ୍ଟଟି ଆସୁଛି ଔଦ୍ୟୋଗିକ ରୂପରେଖ ବା ଇଣ୍ଡଷ୍ଟ୍ରିଆଲ ଡିଜାଇନ। ଔଦ୍ୟୋଗିକ ରୂପରେଖ କ'ଣ ନା ପ୍ରତ୍ୟେକ କମ୍ପାନୀର ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନିଜ ନିଜର ଆଇଡ଼ିଆରେ ବା ନିଜର ଚିନ୍ତାଧାରାରେ ସେମାନେ କରିଥାନ୍ତି। ମନେ କରାଯାଉ, ମୁଁ ଏକ୍ଜାମ୍ପଲ୍ ଦେବି, ଶ୍ରୀମନ୍ଦିରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଶ୍ରୀମନ୍ଦିରର ଯେଉଁ ତିଆରି ହେବାର ଯେଉଁ ଢାଞ୍ଚା, ତାହା ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। ଠିକ୍ ସେମିତି ବିଭିନ୍ନ ପ୍ରକାର ହୋଟେଲ ହେଇପାରେ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ହେଇପାରେ, ଟାଟା କମ୍ପାନୀ ହେଇପାରେ, ରିଲାଏନ୍ସ କମ୍ପାନୀ ହେଇପାରେ, ଭାରତର ଅନେକ କମ୍ପାନୀ ଅଛି। ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ ଅଛି, ସେମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହା ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ହୋଇଥାଏ। ସେମାନଙ୍କର ସେଇଟା ମଧ୍ୟ ୟୁନିକ୍। ତେଣୁ ତାକୁ ମଧ୍ୟ ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲ ରୂପରେଖ ବା ଯେଉଁ ଔଦ୍ୟୋଗିକ ରୂପରେଖ ବା ଇଣ୍ଡଷ୍ଟ୍ରିଆଲ ଡିଜାଇନକୁ ମଧ୍ୟ ଅନ୍ୟ କୌଣସି କମ୍ପାନୀ ଚୋରି କରିପାରିବେ ନାହିଁ। ସେମାନେ ଯଦି ତିଆରି କରିବେ, ତାଙ୍କ ନିଜ ଢାଞ୍ଚାରେ ହିଁ ତିଆରି କରିବେ। ସେ ଢାଞ୍ଚାକୁ ମଧ୍ୟ ସେମାନେ ଚୋରି କରିପାରିବେ ନାହିଁ। ଯଦି ଚୋରି କରନ୍ତି, ତାହେଲେ ଏଇ ଆଇପିଆର୍ ଲ ମାଧ୍ୟମରେ, ଯେଉଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। ପଞ୍ଚମ ପଏଣ୍ଟ ଆସୁଛି ଭୌଗୋଳିକ ସୂଚନା ବା ଇଣ୍ଡଷ୍ଟ୍ରିଆଲ ଇଣ୍ଡିକେସନ୍। ଭୌଗୋଳିକ ସୂଚନା କ'ଣ ନା, ପ୍ରତ୍ୟେକ ଜିନିଷର ଉତ୍ପତ୍ତି ମଧ୍ୟ ଗୋଟିଏ ସ୍ଥାନରୁ ହେଇଥାଏ। ସେଇ ସ୍ଥାନର ଗୁଣ ବା ସେଇ ସ୍ଥାନର ଯେଉଁ ମହାନତା ଅଛି ବା ସେଇ ସ୍ଥାନର ଯେଉଁ ତା'ର ମୂଲ୍ୟବୋଧ ଅଛି, ସେଇଟା ହେଉଛି ମଧ୍ୟ ସେଇ ପ୍ରଡ଼କ୍ଟର ଗୋଟେ ଟ୍ରେଡ଼ମାର୍କ ଭଳି କାମ କରେ। ମନେ କରାଯାଉ, ଉଦାହରଣ ଆମେ ନେବା, ଯେତେବେଳେ ଆମେ ମାର୍କେଟକୁ ଯାଆନ୍ତି, ଆମେ କହନ୍ତି କନ୍ଧମାଳର ହଳଦୀ। କାହିଁ ଆମେ ସେଇ ଜାଗାରେ କହିପାରନ୍ତେ ନୂଆପଡ଼ାର ହଳଦୀ, ସେଇ ଜାଗାରେ ଆମେ କହିପାରନ୍ତେ ଭଦ୍ରକର ହଳଦୀ କିମ୍ବା ବାଲେଶ୍ୱରର ହଳଦୀ? ନାହିଁ। କନ୍ଧମାଳର ଯେଉଁ ହଳଦୀ ବା କନ୍ଧମାଳ ହଳଦୀରେ ଯେଉଁ ଗୁଣବତ୍ତା ବା ଯେଉଁ ତା'ର ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଆଦୃତ ହେଇଛି, କନ୍ଧମାଳ ହଳଦୀର ଯେଉଁ ଟ୍ରେଡ଼ମାର୍କ ଆଦୃତ ହେଇଯାଇଛି, ସେଇଟା ଅନ୍ୟ ହଳଦୀରେ ନାହିଁ। ଆମେ ଯେମିତି କୁହନ୍ତି କାଶ୍ମୀରୀ ଲଙ୍କା, କାଶ୍ମୀରୀ ଲଙ୍କାରେ ଯେଉଁ ଜିନିଷଟା ଅଛି, ଯେଉଁ ତା'ର ଗୁଣବତ୍ତା ଅଛି, ଅନ୍ୟ ଇଏରେ ନାହିଁ। ତ ଭୌଗୋଳିକ କାରଣ ଏକୁ ହିଁ କହନ୍ତି କ'ଣ ନା ଭୌଗୋଳିକ ସୂଚନା ବା ଇଣ୍ଡଷ୍ଟ୍ରିଆଲ ଇଣ୍ଡିକେସନ୍। ଷଷ୍ଠ ପଏଣ୍ଟ ଆସୁଛି ବାଣିଜ୍ୟ ଗୋପନୀୟତା ବା ଟ୍ରେଡ୍ ସିକ୍ରେଟ୍। ଏଇଟା ଗୋଟେ ଜଣେ ବିଜନେସମ୍ୟାନ୍ ପାଇଁ ବା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ନିଜର ଯେଉଁ ପେଟେଣ୍ଟ ଅଛି ବା ନିଜର ଯେଉଁ ବାଣିଜ୍ୟ ଗୋପନୀୟତା ଅଛି, ନିଜର ଯେଉଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରିବାର ଯେଉଁ ଢାଞ୍ଚା ଅଛି, ତାକୁ ସବୁବେଳେ ଗୋଟେ କମ୍ପାନୀ ଲୁଚେଇକି ରଖିଥାଏ, ଗୋପନୀୟତା କରି ରଖିଥାଏ। କେଉଁ ଆକାରରେ ନା ତାହା ଏକ ଦସ୍ତାବିଜ ହୋଇପାରେ, ତାହା ଏକ ନକ୍ସା ହେଇପାରେ, ସଂକଳନ ହେଇପାରେ ବା ଆକାର ସୂତ୍ର ହେଇପାରେ ବା ବିଭିନ୍ନ ପ୍ରକାର ପ୍ରକ୍ରିୟା ବା ଅଭ୍ୟାସ ମଧ୍ୟ ହେଇପାରେ। ତାକୁ ଗୋଟେ କମ୍ପାନୀ କ'ଣ କରେ? ଲୁଚେଇକି ସବୁବେଳେ ଗୋପନ ଭାବରେ ରଖିଥାଏ ଏବଂ ଏକୁ ଗୋପନ କରିବା ପାଇଁ ସରକାରଙ୍କ ପାଖରୁ କୌଣସି ପରମିସନ୍ ନେବାକୁ ପଡ଼େ ନାହିଁ ବା ସରକାର ଏକୁ କୌଣସି ସୁରକ୍ଷା ମଧ୍ୟ ଦିଅନ୍ତି ନାହିଁ। ଏହାର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଗୋଟେ କମ୍ପାନୀ ଉପରେ ନିର୍ଭର ଥାଏ। ତ ଯେମିତି ଉଦାହରଣ ନେବା ଯେ ଯେଉଁ ସଫ୍ଟ ଡ୍ରିଙ୍କସ୍ ତିଆରି କରିବାର ଯେଉଁ କୋକା କୋଲା କମ୍ପାନୀ ସଫ୍ଟ ଡ୍ରିଙ୍କସ୍ ତିଆରି କରୁଛି, ତାହା ହେଉଛି ତାର ଗୋପନୀୟତା। ସେ ଆଜି ପର୍ଯ୍ୟନ୍ତ ସେ ଯେଉଁ ତିଆରି କରିବାର ଶୈଳୀ ବା ଢାଞ୍ଚା କାହାକୁ କହିନାହିଁ। ସେଇଟା ତାର ଗୋପନୀୟତା। ତେଣୁ ଯେ ଯଦି ଆମେ ବିଜନେସ୍ କରୁଛେ, ଯଦି ଆମେ ହୋଟେଲ କରୁଛେ, ଆମର ଯେଉଁ ସେବା ଦେବାର ଯେଉଁ ଢାଞ୍ଚା, ତାକୁ ମଧ୍ୟ ଆମକୁ ଗୋପନ ରଖିବାକୁ ପଡ଼ିବ, ଯାହାର ପରିଣାମ ସ୍ୱରୂପ ଆମକୁ ଆମ ସଂସ୍ଥାକୁ ଡେଭଲପ୍ କରିପାରିବା ଏବଂ ଅଧିକ ଗ୍ରାହକଙ୍କୁ ଆକୃଷ୍ଟ କରିପାରିବା। ତା ସହିତ ଆମ ସଂସ୍ଥାର ମଧ୍ୟ ଆମେ ଉନ୍ନତି କରିପାରିବା। ସପ୍ତମ ପଏଣ୍ଟଟି ଆସୁଛି ବୃକ୍ଷ ବିଭିନ୍ନତା ବା plant varieties. Plant variety rights ବା ବୃକ୍ଷ ବିଭିନ୍ନତା ଅଧିକାର ହେଉଛି ଏକ ଅଧିକାର, ଯାହାକି ବ୍ୟବସାୟିକ ଭାବରେ ବ୍ୟବହାର ହେଉଥିବା ଏକ ନୂତନ କିସମର ବୃକ୍ଷ ପାଇଁ ଉଦ୍ଦିଷ୍ଟ ଥାଏ। ତାକୁ ମଧ୍ୟ କ'ଣ କୁହାଯାଏ ନା ପ୍ଲାଣ୍ଟ ଭେରାଇଟି ପ୍ରୋଟେକ୍ସନକୁ ମଧ୍ୟ ପ୍ଲାଣ୍ଟ ବ୍ରିଡର ରାଇଟ୍ସ ବୋଲି ମଧ୍ୟ କୁହନ୍ତି। ମୁଁ ଆଉ ଟିକେ ସରଳ କରିଦେବାକୁ ଚାହେଁ ନା, ବିଭିନ୍ନ ପ୍ରକାର ଯେଉଁ ବିହନ କମ୍ପାନୀ ଅଛନ୍ତି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ନୂଆ ନୂଆ ବିହନ ଇନଭେନସନ୍ କରନ୍ତି, ଆବିଷ୍କାର କରନ୍ତି। ତ ସେ ବିହନରେ ମଧ୍ୟ ସେମାନଙ୍କର ଯେଉଁ ବିହନ ତିଆରି କରିବାର ଯେଉଁ ଜ୍ଞାନକୌଶଳ ମଧ୍ୟ ସେଇ ତିଆରି କରିଥିବା କମ୍ପାନୀର ନିଜସ୍ୱ ଜ୍ଞାନକୌଶଳ। ତ ଆଜିକୁ ଦିନକୁ ଦିନ ଆମେ ଦେଖୁଛେ, ଭେରାଇଟି ଭେରାଇଟି ଟାଇପ୍ର ହାଇବ୍ରିଡ଼ ଚାରା ସବୁ ଆସୁଛି। ଦିନକୁ ଦିନ ନୂଆ ନୂଆ ଚାରା ସବୁ ଆସୁଛି। ତ ସେଇ ନୂଆ ନୂଆ ଚାରା ମଧ୍ୟ ତିଆରି କରିଥିବା କମ୍ପାନୀର ନିଜସ୍ୱ। ତାକୁ ମଧ୍ୟ ଅନ୍ୟ କମ୍ପାନୀ କେହି ଚୋରି କରିପାରିବେ ନାହିଁ ବା ନିଜର ବୋଲି କହିପାରିବେ ନାହିଁ। ତ ଏହା ହେଉଛି କ'ଣ ନା ବୃକ୍ଷ ବିଭିନ୍ନତା ବା ପ୍ଲାଣ୍ଟ ଭେରାଇଟି। ଶେଷ ପଏଣ୍ଟଟି ହେଉଛି କ'ଣ ନା ବ୍ୟାପାର ପରିଧାନ ବା ଟ୍ରେଡ୍ ଡ୍ରେସିଂ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଯେତେବେଳେ କୌଣସି କମ୍ପାନୀ କୌଣସି ପ୍ରଡକ୍ସନ୍ ବା ପ୍ରଡ଼କ୍ଟ କରେ, ଯେତେବେଳେ ସେଇ ପ୍ରଡ଼କ୍ଟକୁ ମାର୍କେଟକୁ ଛାଡ଼େ, ସେତେବେଳେ ସେ ପ୍ରଡ଼କ୍ଟକୁ ଡ୍ରେସିଂ କରେ ବା ତାକୁ ଗୋଟେ ଆବରଣ ଦିଏ। ତାକୁ ଆମେ କହିପାରିବା ଯେ କୌଣସି ଖୋଳରେ ତାକୁ ଠିକ୍ ଭାବରେ ପ୍ୟାକିଂ କରି ମାର୍କେଟକୁ ପଠାଏ, ଯାହାଫଳରେ କି ସେ ପ୍ରଡ଼କ୍ଟର କୌଣସି ଅସୁବିଧା ହୁଏନି, କ୍ଷତି ହୁଏନି ଏବଂ ଯେତେବେଳେ ଗ୍ରାହକମାନଙ୍କ ପାଖରେ ପହଞ୍ଚେ, ସୁନ୍ଦର ଭାବରେ ଯାଇ ପହଞ୍ଚେ। ଗ୍ରାହକଟି ସେଇ ତା'ର ଡ୍ରେସିଂକୁ ଦେଖି ସେ ମଧ୍ୟ ଆକୃଷ୍ଟ ହୁଏ। ତ ମୁଁ ଏକ୍ଜାମ୍ପଲ୍ ଦେବି। ଆମେ ଧରାଯାଉ ଏଇଟା ଗୋଟେ ସଫ୍ଟ ଡ୍ରିଙ୍କସ୍, ତାକୁ କହୁଛି ଗ୍ଲୋକରିନ୍ ପ୍ଲସ୍। ଏଇଟା ତାର ହେଉଛି ଯେଉଁ ଏଇ ଯେଉଁ ଖୋଳଟା ସେ ଡିଜାଇନ୍ କରିଛି, ଏଇଟା ହେଉଛି ତାର ଯେଉଁ ଟ୍ରେଡ୍ ଡ୍ରେସିଂ ବା ତାର ବ୍ୟାପାର ପରିଧାନ। ତା ଭିତରେ ସେ ସଫ୍ଟ ଡ୍ରିଙ୍କସ୍ ରଖିଛି, କିନ୍ତୁ ତାକୁ ଆବରଣ କରି ରଖିଛି। ତାକୁ ସୁରକ୍ଷିତ ଭାବରେ ଗ୍ରାହକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହି ସୁନ୍ଦର ଖୋଳଟି ସେ ତିଆରି କରିଛି ଏବଂ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର କରିଛି। ଏହା ଫଳରେ ଗ୍ରାହକମାନେ କ'ଣ କରିବେ ନା ଆକୃଷ୍ଟ ହେବେ, ଯାହାଫଳରେ ତାଙ୍କର ବେପାର ବଢ଼ିବା ସହିତ ତାଙ୍କ କମ୍ପାନୀର ମଧ୍ୟ ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ତେଣୁ କୌଣସି ଦ୍ରବ୍ୟର ଦୃଶ୍ୟମାନ ବା ସୌନ୍ଦର୍ଯ୍ୟ ଉପସ୍ଥିତି ବା ଆବରଣକୁ ଆମେ କ'ଣ କହିବା ନା ବ୍ୟାପାର ପରିଧାନ ବା ଟ୍ରେଡ୍ ଡ୍ରେସିଂ ବୋଲି କହିବା। ତ ଏ ଥିଲା ବିଭିନ୍ନ ପ୍ରକାର କମ୍ପୋନେଣ୍ଟସ୍ ଅଫ୍ ଆଇପିଆର୍ ବା ବିଭିନ୍ନ ପ୍ରକାର ଯେଉଁ ବୌଦ୍ଧିକ ସମ୍ପତ୍ତି ଅଧିକାରର ପ୍ରକାର ଥିଲା। ତ ଏଇସବୁ ଗ୍ରାଉଣ୍ଡରେ ଯଦି କୌଣସି ବ୍ୟକ୍ତି ବା କୌଣସି ସଂସ୍ଥା ଅନ୍ୟ କୌଣସି ସଂସ୍ଥାର ଜ୍ଞାନକୌଶଳ ହେଉ ବା ତା'ର ବ୍ୟାପାର ଚିହ୍ନ ହେଉ, ଏସବୁ ଜିନିଷକୁ ଯଦି ସେ ଚୋରି କରୁଛି, ତାହେଲେ ଆଇପିଆର୍ ଯେଉଁ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ ଅଣ୍ଡରରେ ଆମେ ତାଙ୍କ ଉପରେ ଆଇନ ଅନୁଯାୟୀ ପଦକ୍ଷେପ ନେଇପାରିବା।